ବିଜେପି ବାଲା ଥିଲେ କୋଉଠି? ଆଏ ହଉ ହେଇଯାଇଛ ହେ ତମେ, ଆଏ ମୋହନ ବାବୁ ତମେ ହଉ ହେଇଯାଇଛ, ଆଉ ତମେ ହବାରେ ମୋ ପୁଅର ଦାନ ଅତୁଳନୀୟ। ମୁଁ ଜଣେଇ ଦେବାକୁ ଚାହୁଁଛି, ଏ ମୋହନ ମାଝି ମୁଖ୍ୟମନ୍ତ୍ରୀ ତମେ ଦିଲ୍ଲୀ ପଳେଇଲ, ଯାଅ ରାଜ୍ୟର ବିକାଶ ପାଇଁ ସବୁ ଡିପାର୍ଟମେଣ୍ଟରେ ଲବି କରି ମନ୍ତ୍ରୀମାନଙ୍କୁ ସାକ୍ଷାତ କରି ସେକ୍ରେଟେରୀମାନଙ୍କୁ ସାକ୍ଷାତ କରି ଅର୍ଥ ଆଣ, ରାଜ୍ୟର ବିକାଶ ହଉ। ଧନ୍ୟବାଦ, ଯାଆନ୍ତୁ। ତମେ ସପ୍ଲାଇ ମନ୍ତ୍ରୀ କ'ଣ କରୁଛନ୍ତି? ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ, ଓଡ଼ିଶାବାସୀଙ୍କର ଦରକାର ଆଳୁ 90 ଭାଗ। ଗୋଟେ ଆଳୁକୁ ପୋଡ଼ିକିରି ପଖାଳ ଗଣ୍ଡେ ଖାଇଦେଉଛନ୍ତି, ସିଝେଇକିରି ଗଣ୍ଡେ ଗରମ ଭାତ ଖାଇଦେଉଛନ୍ତି, ତରକାରୀ କରିକିରି, ଘାଣ୍ଟ କରିକିରି, ମାଛରେ ପକେଇକି, ମାଂସରେ ପକେଇକିରି, ଆଳୁ ଦାମ କରିକିରି, ଗୁଗୁନିରେ ପକେଇକିରି ଆଳୁ ନିହାତି ଦରକାର। 90 ଭାଗ ଆଳୁ ଆଶା ୱେଷ୍ଟବେଙ୍ଗଲରୁ। ତମେ ଯାଇକି ଆଇଙ୍ଗିଣିଆରେ ରେଡ୍ କରୁଛ, ଆଏ ଆଳୁ ତ ବିଲକୁଲ ଆସୁନି ୱେଷ୍ଟବେଙ୍ଗଲ ବର୍ଡରରୁ, ଉଡ୍ର କରି ନେଇଗଲା ମମତା ବାନାର୍ଜୀ, ଟ୍ରକ୍ ଫେରିଗଲା। ଯାହା ହଉ, ନବୀନ ପଟ୍ଟନାୟକ କାଲି ମମତା ବାନାର୍ଜୀ ସହିତ କଥା ହେଇ ଏବଂ ଲେଖି ଆଜି ମୁଁ ଶୁଣିବାକୁ ପାଉଛି ୱେଷ୍ଟବେଙ୍ଗଲ ଆଳୁ ଛାଡ଼ିବ। ବିଜେପି ବାଲା ଥିଲେ କୋଉଠି? ଆଏ ହଉ ହେଇଯାଇଛ ହେ ତମେ, ଆଏ ମୋହନ ବାବୁ ତମେ ହଉ ହେଇଯାଇଛ, ଆଉ ତମେ ହବାରେ ମୋ ପୁଅର ଦାନ ଅତୁଳନୀୟ।